ତମେ ମାଟା ରାକ୍ଷସୀ। ମନକୁ ବୁଝେଇ ଦେଇଛି, ଲୁହକୁ କହିଛି ଆଉ ଝରିବୁନି, ଆଖିକୁ କହିଛି କାନ୍ଦିବୁନି। କାନ୍ଦିବାକୁ ମୋ ଛାତିରେ କହ ନାହିଁ। ମୋ ଆଖିର ଲୁହ ଭଲ ମାନୁନି ଲୋ ମା। ଏ ଆଖିର ଲୁହ ଦେଖ ମା ଏତରେ ବି ନାହିଁ। ସଚ୍ଚ ଚାହିଁ କେବଳ ଏ ଆଖି ମୋ ପୁଅ ବିଶିକି ରଖୁଛି। ଯେ ପର୍ଯ୍ୟନ୍ତ ମୋ ପୁଅ ବିଶି ଏ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ମୋ ଆଖିର ଲୁହ କେବେ ବି ଶୁଖିବନି। କାହିଁକି ତମେ ଏମିତି ହଉଛ? ମୋ ଭଳି ତମେ ଛାତିକୁ ପଥର କରିଦଉନ। ପଥର ବି ପାଣି ହେଇଯାଉଛି ବାପା। ମୋ ଭରସାର ଶେଷ ସମ୍ବଳ ଥିଲା ମୋ ପୁଅ ବିଶି। କାହାରିକୁ ବଡ଼ ଭୟ ନଥିଲା। ମୋ ପୁଅ ବିଶି ତା କାନ୍ଧରେ ବହିକି ମତେ ମଶାଣିକୁ ନେଇଥାନ୍ତା। ମୋ ମୁହଁରେ ନିଆଁ ଦେଇଥାନ୍ତା। ତମେ ଦେଖିବ ରାଜେଶ, ଏ ଭାବିନିର ଶବକୁ ନା ବିଲୁଆ ଶାଗୁଣା ବି ଛୁଇଁବେନି। ରାକ୍ଷସ ମାନେ ତ ମୋ କୋଳକୁ ସୂର୍ଯ୍ୟ କରିଦେଇଛନ୍ତି। ମୋ ସେମାନଙ୍କୁ କେବେ ବି ଛାଡ଼ିବେନି ବାପା। ମତେ ବି ବିଷ ଦେଇ ବାଟିବି। ତମେ ପୁରା ପାଗଳ ହେଇଗଲ ନା କଣ? ବିଲୁଆ କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ବିଷ ବିନା ମୁଁ କେମିତି ବଞ୍ଚିବି? ବିକିକି ସିନା ମୁଁ ଜନ୍ମ ଦେଇନି, ତା ଯଶୋଦା ମା ମୋ ଦେବକୀ ମା ଠାରୁ ଯଶୋଦା ମା ବଢ଼ିଆ ବହୁତ ବେଶୀ। ଦେବକୀ ପାଇଁ ମା ଯଶୋଦା ହେଲେ ମୋ ବିଷି ପାଇଁ ବୋଧେ ନନ୍ଦ ଗୌର। ସେ ତା କୁଟି କୁଟି ପାଟିରେ ପ୍ରଥମେ ଡାକିବା ଆରମ୍ଭ କରିଥିଲା। ବାପା ସିଏ ଥିଲା ମୋ ପାଇଁ ମୋ କଳା। ମୋ ପୁଅ ବିକି ମତେ ଆଗ ମା ବୋଲି ଡାକିଥିଲା। ଏ ହାତ ଧରି ତା ବାଟ ଚାଲିବା ଶିଖେଇଥିଲି। ସେ ମୋ ପାଇଁ ଥିଲା କଳା ବନେଇ। ତାହେଲେ କର ପୁଅ ଜନ୍ମ କରି କିଏ ପାପ କରିଛି?